ବ୍ରହ୍ମପୁର କୁ ସ୍ୱଚ୍ଛ କରିବାକୁ ମହାନଗର ନିଗମର ଅଭିନବ ପ୍ରୟାସ ଆବର୍ଜନା ସଂଗ୍ରହ ପାଇଁ ପ୍ରତ୍ୟେକ ଘରେ ଆଉ ବ୍ୟବସାୟିକ ପ୍ରତିଷ୍ଠାନରେ ବଣ୍ଟା ଯାଉଛି ଡଷ୍ଟବିନ୍ ସହରକୁ ସ୍ୱଚ୍ଛ କରିବାକୁ ଲୋକଙ୍କ ସହ ମିଶି ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ରେଶମ ସହରବାସୀ ଡୋର୍ ଟୁ ଡୋର୍ ଅଳିଆ ଆବର୍ଜନା ସଂଗ୍ରହ କଠିନ ଓ ତରଳ ଆବର୍ଜନା ପାଇଁ ଅଲଗା ଅଲଗା ଡଷ୍ଟବିନ୍ ବ୍ରହ୍ମପୁରବାସୀଙ୍କୁ ସ୍ୱଚ୍ଛତାର ଏହି ପାଠ ପଢ଼ାଉଛି ବ୍ରହ୍ମପୁର ମହାନଗର ନିଗମ ନିଗମର 40 ୱାର୍ଡରେ ଚାଲିଛି ଏହି ଅଭିନବ ଯୋଜନା ପ୍ରତି ଘର ଓ ବ୍ୟବସାୟ ପ୍ରତିଷ୍ଠାନକୁ ଆବର୍ଜନା ଜମା କରିବାକୁ ଦିଆଯାଉଛି 2 ଡଷ୍ଟବିନ୍ ଯାହାକୁ ପ୍ରତ୍ୟେକ ଦିନ ପିକ୍ଅପ୍ ଭ୍ୟାନ୍ରେ ସଂଗ୍ରହ କରାଯାଇ ସହର ବାହାରକୁ ନିଆଯାଉଛି ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ ଆମ ସାହିରେ ଆଜି ସବୁ ବକେଟ୍ ଦିଆହେଲା ପ୍ରତ୍ୟେକ ଘରକୁ ଆଉ ଏହାଦ୍ୱାରା ପରିଷ୍କାର ପରିଚ୍ଛନ୍ନତା ଆଉ ଟିକେ ବଢ଼ିବ ଯାହା ପରିଷ୍କାର ରହୁଥିଲା ଲୋକେ ଲୋକଙ୍କୁ ସଚେତନ କରିବା ପାଇଁ ବରହମପୁର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଉଦ୍ୟମ ଏଇଟା ପ୍ରଶଂସନୀୟ ଉଦ୍ୟମ କେବଳ ଘର ନୁହେଁ ପ୍ରତ୍ୟେକ ଛକରେ ରଖାଯାଉଛି ଡଷ୍ଟବିନ୍ ଡ୍ରେନେଜ୍ ଓ ରାସ୍ତାଘାଟ ସଫେଇକୁ ଦିଆଯାଉଛି ଗୁରୁତ୍ୱ ବାହାରେ ଅଳିଆ ନ ପକାଇବାକୁ ଲୋକଙ୍କୁ କରାଯାଉଛି ସଚେତନ ଆଗକୁ ସହରବାସୀଙ୍କୁ ସଚେତନ କରିବାକୁ ଲିଫ୍ଲେଟ୍ ବାଣ୍ଟିବେ ନିଗମର ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ ଆମେ ଡଷ୍ଟବିନ୍ କ'ଣ ପାଇଁ ଦେଇଛୁ ଆଉ କ'ଣ ତାତ୍ପର୍ଯ୍ୟରେ କ'ଣ ଆଉ କହିଲେ କ'ଣ କ'ଣ ସୁବିଧା ମିଳିବ ଆଉ କ'ଣ କ'ଣ ହେଇପାରିବ ସେତକ ଆମେ ଘରେ ଘରେ ବୁଲିକି ପ୍ଲସ୍ ଆମେ ଲିଫ୍ଲେଟ୍ ବି ବଣ୍ଟା ପ୍ଲାନ୍ କରୁଛୁ କରିବୁ ଆଉ ଡ୍ରାଇ ଜିନିଷ ପକେଇବେ ବ୍ଲୁରେ ସମସ୍ତଙ୍କ ଘରୁ ଦିଆହେଉଛି ସଚେତନ କରାହେଉଛି ଯେ ଅଳିଆ ଆଉ ନାଳରେ ପକାନ୍ତୁନି ରାସ୍ତାଘାଟରେ ପକାନ୍ତୁନି ଡଷ୍ଟବିନ୍ରେ ରଖନ୍ତୁ ଆମ ଗାଡ଼ି ଯାଇକି ଆପଣଙ୍କ ପାଖରୁ ଘର ଘର କଲେକ୍ସନ କରିକି ଆସିବ ବିଳମ୍ବର ହେଲେ ବି ପରିମଳକୁ ପ୍ରାଥମିକତା ଦେଉଛି ବିଏମ୍ସି ଏଥିରେ ସଫଳ ହେଲେ ସତ ହୋଇପାରିବ ସ୍ୱଚ୍ଛ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁର ସ୍ଲୋଗାନ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପତିତ ଭବନ ବେହେରାଙ୍କ ସହ ଶକ୍ତିଧର ରାଜଗୁରୁ ଇଟିଭି ନ୍ୟୁଜ୍